ପୁରା ସ୍ୱାଦିଷ୍ଟ ଖାଇବାଟା ହେବ ନା ଝିଅ। ଘାସ ଦେଖିଦେ ଟିକେ ବାସ୍ନା ବାକି କଣ ଯାହା ଚଟଣି ପତ୍ର ବଢ଼ିଆ ବାସ୍ନା ହେଉଛି। ପୁରା ପରିଷ୍କାର ଅଛି ତ।
सगळा वासना आला पाहिजे. ଦୀପିକା ପାଦୁକୋନ୍ ଝିଅ ତା ଝିଅର ଝିଅ देख पूरा फूल सब
ଆଜି ରାମନବମୀ ପାଇଁ ପୁରା ସାଧା ଖାଇବା। ରାମନବମୀ ପୁରା ସାଧା ଖାଇବା ଗୋଟେ ବାସ୍ନା ହବ ନା ବାସ୍ମତୀ ଚାଉଳ ନାହିଁ। ମନ୍ଦିର ରୋଷେଇ ଭଳିଆ ବାସ୍ନା ହଉଛି। ସବୁ ବଢ଼ିଆ ହେଇଛି। କ୍ଷୀର ଅଧିକ ମିଠା ନାହିଁ, ଖାଇବାକୁ ଭଲ ଲାଗୁଛି। ଶାଗଟା ତ ବଢ଼ିଆ ହେଇଛି ପୁରା ମନ୍ଦିର ଶାଗ ଲାଗୁଛି। ଶାଗ ବି ନମ୍ବର ୱାନ୍, ଡାଲି ବି ବଢ଼ିଆ ବାସ୍ନା ନଡ଼ିଆ ପଡ଼ିଛି ଯେ। ଆମ୍ବ ଖଟା ବି ବଢ଼ିଆ ଲାଗୁଛି। ଆଉ ଆମ୍ବ ଖଟା ଟିକେ ଚାଖ, କଞ୍ଚା ଆମ୍ବ ଖଟା। ଆଜି ରାମନବମୀରେ ଖାଇବାଟା ପୁରା ଜମିଲା। ହଁ ରାମ, ତମକୁ କ'ଣ କ'ଣ ସବୁ ଭଲ ଲାଗୁଛି? ମତେ କ୍ଷୀରି ସବୁଠୁ ଅଧିକ ଭଲ ଲାଗୁଛି। ହଁ କ୍ଷୀରି ପୁରୀ ସଇଲାଣି। ରାମର ପ୍ରିୟ ଖାଇବା ତ କ୍ଷୀରି ପୁରୀ ଆଉ। ଖାଲି କ୍ଷୀରି ପୁରୀ ବଢ଼ିଆ ରାମ ଟିକେ ଶାଗ ଚାଖିଲ, କ'ଣ ଲାଗୁଛି ତମକୁ ଆଜି? ଡାଲମା ଦେଇକି ମାମା ବନେଇଛି। ଭଲ ଲାଗୁଛି। ଡାଲମା ଦେଇକି ବନେଇଲେ ସବୁ ସାରା ବାସ୍ନା ତ ପୁରା ବଢ଼ିଆ ବେଷ୍ଟ ହେଇଛି। ପୁରୀ କେମିତି ଲାଗୁଛି? ପୁରୀ ବି ପୁରା ସଫ୍ଟ, କ୍ଷୀରି ବେଶୀ ମିଠା ନାହିଁ, ଖାଇବାକୁ ପୁରା ବଢ଼ିଆ ଲାଗୁଛି। ଜମିଲା ଆଜି ଖାଇବାଟା। ଶାଗ ତ ପୁରା ତୁଳା ଲାଗି ଲାଗୁଛି। ଟେଷ୍ଟ ଶାଗଟା ଭଲ ଶାଗ। ଜମିକି ଆଜି ମାନେ ସୁପର ସୁପର ଖାଇବା ଲାଗୁଛି। ମାନେ ଲାଗୁଛି ମାନେ ସବୁ ଭଲ ହେଇଛି ନା, ପୁରା ଲୁଣ ପାଣି ତେଲ ରାମ ସବୁ ମନ୍ଦିର ଖାଇବା ହେଇଛି। ଟେଷ୍ଟି ଖାଇବା ପୁରା ହେଇଛି। ଆଉ ତତେ ଖାଦ୍ୟ ବି ଯୋଡ଼େ? ନା ଆଉ ପୁରୀ କ୍ଷୀରି ମୋ ଡେରି।